स्कूल जाऊनि ସେତେବେଳେ କ'ଣ ଆମେ ସାଇକେଲ ମାନେ ଫେବୁଲ ଖସିଯାଏ ଆମକୁ ଯେଉଁ ନାଳରେ କ'ଣ କରୁନା ପାଣିରେ ବୁଡ଼େଇ ଦେବୁ ଉଠେଇବୁ ଫେବୁଲ ଧରିବୁ ଚାଲିବୁ ତମେ ସେଇଆ କରୁନି ପାଣିରେ ବୁଡ଼େଇ ଦେଇଥାନ୍ତ କ'ଣ କହୁଛ ତମେ କ'ଣ କିଛି କହିବାକୁ ଚାହୁଁଛ ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ନୂଆ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ବର୍ଷା ବହୁତ ଜୋରସୋର ହେଉଛି ଆଉ ବାହାରକୁ ତ କୁଆଡ଼େ ଯାଇ ହେଉନି ଆଉ ଏ ଘର ପାଖାପାଖି ବୁଲାବୁଲି ଚାଲିଛି ଇଏ ତିନି ନମ୍ବର କୋଡ଼ିଆ ପ୍ରବଳ ଅଳସୁଆ ଇଏ ନମ୍ବର ଟୁ କୋଡ଼ିଆ ଦେଖ ଏ କେମିତିଆ କୋଡ଼ିଆ ଖାଲି ଶୋଇବ ଇଏ ଆର ଆଉ କିଛି କାମ ନାହିଁ ପ୍ରଥମ ନମ୍ବର ଅଳସୁଆ ଯିଏକି ଡମ୍ବର ଦେଖିପାରୁଥିବେ ଇଆର ଖାଲି ଶୋଇବା ଛଡ଼ା ଆଉ କିଛି କାମ ନାହିଁ ଦେଖିପାରୁଥିବେ ଏ ବର୍ତ୍ତମାନ ଏ ଯେଉଁ ନୂଆ ଘର କାମ ଚାଲିଥିଲା ଆମର ବଡ଼ାପାଙ୍କର ବର୍ତ୍ତମାନ ସେଇଟା ମାଟି ଫିଲିଂ ଚାଲିଛି ଦେଖିପାରୁଥିବେ ବର୍ତ୍ତମାନ ମାଟି ଫିଲିଂ ଚାଲିଛି ମୋ ସାଙ୍ଗ ମାଟି ଫିଲିଂ ଚାଲିଛି ମୋ ସାଙ୍ଗ ମାଟି ଫିଲିଂ ଚାଲିଛି ଆଜ୍ଞା ହଁ ହଉ ଚାଲୁ ଚାଲୁ ମାଟି କେଉଁଠୁ ଆସୁଛି ଆଚ୍ଛା ଆଚ୍ଛା ଦେଖିପାରୁଥିବେ ମାଟି ବର୍ତ୍ତମାନ ଆସୁଛି ତିନି ଥର ଫୁଲ୍ ଆଚ୍ଛା ଆଚ୍ଛା ପୁରା ବାଲି ବାହାରୁଛି ନାଇଁ କି ଫଲ୍ସ ବାଲି ଟାଇପ୍ର ବାଲି ନାଇଁ ଆପଣମାନେ ଦେଖିପାରୁଥିବେ ଆମର ଏଠି ଟିକେ ଜଙ୍ଗଲିଆ ଜାଗା ଏଇ ଯେଉଁ ପତ୍ର ଗୁଡ଼ା ସବୁ ବର୍ଷାରେ ସଢ଼ି ଯାଇଛି ଆଉ ମଶା ସାଙ୍ଘାତିକ କାମୁଛନ୍ତି ଭାଇ ମଶା କାମୁଛନ୍ତି ନା ନାଇଁ ଟିକିଏ ଠିଆ ହେଇଗଲା ମାନେ ମଶା ଖାଇଦେଉଛନ୍ତି ନାଇଁ କି ମୁଁ ଟିକେ ନାକୁ ଠିଆ ହେଇ କଥା ହେଇଗଲି ମଶା ପୁରା ମୁଁ ସବୁ ଫୁଲେଇ ସାରିଲୁଣି ଏ ଯେଉଁ ପତ୍ର ଗୁଡ଼ା ସବୁ ସଢ଼ି ଯାଇଛି ଏ ମଶା ଖାଉଛନ୍ତି ସାଙ୍ଘାତିକରେ ଆଉ ସାଙ୍ଗମାନେ ଦେଖିପାରୁଥିବେ ମାଟି ବର୍ତ୍ତମାନ ଫିଲିଂସ ଚାଲିଛି ଆଉ ଆଗରୁ ଏଠି ଖାଲ ଥିଲା ଆଉ ତାକୁ ପୋତି ପୋତି ଚାଲିଛନ୍ତି ଆଉ ଗୁଡ଼ାଏ ପୋତା ହେଇଗଲାଣି କେତେ ଖାଲ ଥିଲା ଘରଟି ଆଉ ବର୍ତ୍ତମାନ ତାକୁ ହାଇଟ୍ କରାହେଉଛି ଏ ଘରରେ ସବୁ ଦେଖିପାରୁଥିବେ ପୁରୁଣା କାନ୍ଥ ଗୁଡ଼ିକ ରହିଛି ଆଉ ସେତେବେଳର କାନ୍ଥ ଏସବୁ ପୁରୁଣା ସିମେଣ୍ଟରେ ବି ସେତେବେଳେ କାମ ହୋଇଥିଲା ଆଉ ଏବେ ଦେଖିପାରୁଥିବେ ସେତେବେଳର ଇଟା ବହୁତ ଷ୍ଟ୍ରଙ୍ଗ ଥିଲା ଦେଖିପାରୁଥିବେ କେତେ ଷ୍ଟ୍ରଙ୍ଗ ଏବେ ଯେଉଁ ଇଟା ତ ଆସୁଛି କଣ୍ଠା ଫଣ୍ଟା ମିଶିକି ଆସୁଛି କିନ୍ତୁ ସେତେବେଳେ ଯେଉଁ ଇଟା ଥିଲା ଇଟା ଗୁଡ଼ା ବହୁତ ଷ୍ଟ୍ରଙ୍ଗ ଥିଲା ଆଉ କାନ୍ଥ ଗୁଡ଼ା ଷ୍ଟ୍ରଙ୍ଗ ଥିଲା ସେଥିପାଇଁ କାନ୍ଥ ଗୁଡ଼ା ଭଙ୍ଗା ହେଲାନି ଖାଲି ଚାରିପଟେ ପିଲର ମଡ଼ା ହେଇକି ଛାତ ପଡ଼ିଗଲା ଦେଖିପାରୁଥିବେ ସାଙ୍ଗମାନେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ନୂଆ ଘର ଛାତ ଉପରର ଭ୍ୟୁ କେମିତିଆ ରହିଛି ଆଉ ଏଇଟା ଟେମ୍ପରେରି ଯେଉଁ ବାଉଁଶରେ ତିଆରି ହେଇଥିଲା ମୁଁ ତାରି ଉପରେ ଯାଉଛି ଯେହେତୁ ସିଢ଼ି ଘର ହେଇନାହିଁ ଆଉ ସେଥିପାଇଁ ଏଇଥିରେ ଆମକୁ ଯିବାକୁ ପଡ଼ୁଛି ଚାଲନ୍ତୁ ଯିବା ମୁଁ ଉପରକୁ ଦେଖେଇବି କେତେ କ'ଣ କାମ ହୋଇଛି ଆଉ ଭ୍ୟୁ କ'ଣ କେମିତି ରହିଛି ଫାଇନାଲି ଆମେ ଆସିକି ଛାତ ଉପରେ ପହଞ୍ଚି ଯାଇଛେ ଆଉ ଦେଖିପାରୁଥିବେ ଏଇ ଯେଉଁ ପଛପଟର ଭ୍ୟୁ ସବୁ ରହିଛି କେତେ ସୁନ୍ଦର ଦେଖାହେଉଛି ଆକାଶଟି ବି ମଧ୍ୟ ବହୁତ ସୁନ୍ଦର ଦେଖାହେଉଛି ଏ ଯେଉଁ ଘରଟି ଆପଣ ଦେଖୁଛନ୍ତି ଏଇଟା ହେଉଛି ଆମ ଛାତ ଆଉ ଏଇଟାର ବର୍ତ୍ତମାନ ଆମର ପୁରୁଣା ଘରଟା ଏଇଟା ଥିଲା ଆଉ ଏଇଟା ଏବେ ନୂଆ କାମ ହେଲା ସେଇ କାନ୍ଥ ରହିଲା ଦଶ ଖାଲି ପିଲର ଦିଆ ହେଇକି ଛାତ ପଡ଼ିକି ତା ଉପରେ ପୁଣି ଦୋମହଲା ପାଇଁ ପ୍ଲାନିଂ ଚାଲିଛି ଦେଖିପାରୁଥିବେ ଏ ବାଉଁଶରେ ଏଇଟା ବନ୍ଧା ହେଇ ସବୁ ଆଧରେ ମୋ ଉପରକୁ ଯାଇଥିଲି ଆଉ ଏବେ ତଳକୁ ଯାଉଛି ଡେଞ୍ଜରସ୍ ଟିକେ ଅଛି କତାରେ ବନ୍ଧା ହେଇଛି ହେଇଗଲାଣି ଦଶ ପନ୍ଦର ଦିନ ଖଣ୍ଡ ହେବ ବର୍ଷା ପାଣି ଖାଇ ପୋପରା ବି ହେଇଯାଇଥାଇ ପାରେ ସେଥିପାଇଁ ଦେଖିକି ଯିବା ପାଇଁ ପଡ଼ୁଛି ହଇରାଣ କରୁଛି ଛୋଟବେଳେ ତ ହଇରାଣ କରୁନଥିଲା ବଡ଼ ବଡ଼ ହଇରାଣ କରୁଛି ଏରେ ତୁ କ'ଣ ହଇରାଣ କରୁଛୁ ହଁ ବୋଉ କ'ଣ ହଇରାଣ କରୁଛୁ ତୁ ହଁ ଆରାମସେ ଆସିବୁ ପେଟ ଖାଇଛୁଟି ପେଟ ଖାଇଛୁଟି ତୋ ପେଟ ପୁରିନି କ'ଣ ପେଟ ଫମ୍ପଲା ଅଛି ନା ଚରି ଚରିଛି Thank you.
ସାଙ୍ଗ ମାନେ ବର୍ଷା ଦିନେ ସବୁ ମାନେ ଆକାଶର ଭ୍ୟୁ ଗୁଡ଼ିକ ମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଏ। ଆଉ ବର୍ଷା ଦିନେ ପନିପରିବା ମାନେ ବହୁତ ମାନେ ଭଲ ମିଳେ ଆଉ ସବୁ ଚାରିପଟେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥାଏ କାରଣ ଗଛଲତା ସବୁ ପାଣି ପାଆନ୍ତି ସେଥିପାଇଁ ପୁରା ସବୁଆଡ଼େ ପୁରା ସବୁଜମୟ ଦେଖାଯାଉଥାଏ। ଆଉ ବର୍ଷା ଦିନେ ଖାଇବାଟା ବି ଭଲ କିନ୍ତୁ ଏ ଟିକେ ପୋକ ଫୋକ ମଶା ଏଗୁଡ଼ା ସବୁ ଟିକେ ଅଧିକା ହୁଅନ୍ତି ଆଉ ବେଶୀ କରି ସହର ଯେଉଁମାନେ ରୁହନ୍ତି ସେମାନଙ୍କ ପାଇଁ ଟିକେ ଅଧିକା ଇଏ କିନ୍ତୁ ଗାଁରେ ଯେଉଁମାନେ ରୁହନ୍ତି ସେମାନେ ମଶା ଫସା ହୁଅନ୍ତି କିନ୍ତୁ ଏତେଟା ମାନେ ମଶାଟା ମାନେ ଡେଞ୍ଜରିୟସ୍ ନୁହେଁ ସହର ଅପେକ୍ଷା। ଆଉ ପୁରା ସବୁଆଡ଼େ ପୁରା କ୍ଲିନ୍ ରୁହେ ମାନେ ଯେଉଁ ସବୁ ଜାଗାଟା ସବୁ ଅସନା ଅସନା ହେଇଥିବ ତାକୁ ବର୍ଷା ପାଣି ଧୋଇଦେବ ପୁରା ମଜା ଲାଗେ। ଆଉ ବୁଲିବାଟା ଗୋଟେ ବର୍ଷା ଦିନେ ଗାଁରେ ବୁଲିବାଟା ଗୋଟେ ଅଲଗା ପ୍ରକାର ମଜା ଲାଗେ। ସାଙ୍ଗମାନେ ଗୋଟେ ଗୋଲାପ ଗଛଟା ଲାଗିଥିଲା ଆଉ ତା'ର ଗୋଟେ ହିଁ ଫୁଲ ଫୁଟିଛି ଡାଙ୍ଗି ଦେହରୁ ଆସିଥିଲା ଗଛଟି ଦେଖିପାରୁଥିବେ ଗୋଟାଏ ଫୁଲଟି ଫୁଲ ସୁନ୍ଦର ଦେଖାହେଉଛି ଫୁଲଟି ଛୋଟ ଫୁଲଟେ ହେଇଛି ଆଉ କଡ଼ ଗୁଡ଼ାଏ ଖଣ୍ଡେ ହେଇଛି ଆସ୍ତେ ଆସ୍ତେ ଫୁଟିବ ଆଉ ବର୍ଷା ଦିନ ହେଇଗଲାଣି ଏଥର ଚିକଣ ପଡ଼ିଗଲାଣି ଫୁଟିବ ଏଥର। ସାଙ୍ଗମାନେ ଟିକେ ଟିକେ ବର୍ଷା ହେଉଛି ଆଉ ସୂର୍ଯ୍ୟ ବି ଅସ୍ତ ହେଇ ଆସିଲେଣି ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆଉ ବର୍ଷା ବି ଟିକେ ଟିକେ ପଡ଼ୁଛି। ଯିବା ଏଥର ଘରକୁ ପଳେଇବା ନହେଲେ ମୋବାଇଲ ପୁରା ଓଦା ହେଇଗଲାଣି ମୋର। ସାଇକେଲ ଖରାପ ହେଇଛି ସେ ତୁମ କାମ କରୁନ ଠିକ ସେ ଦୁଇଟା ଟାଇଟ୍ ମାରିଲା ଆଉ ପୁଣି ଯେଉଁ କଥା ହଉ ସେଇ କଥା ସାଇକେଲ କାମ ଠିକ ସେ ହେଇନି ଏଇଟା କଳା ଲଗେଇ ଦେଇଛ ମୁଁ ତାହେଲେ ସାଇକେଲ ଧରି ବିକୁଛି ବୋଉ କ'ଣ ଖାଇବାକୁ ମିଳିବ ଦେଖ କ'ଣ ଖାଇବାକୁ ସନ୍ଧ୍ୟା ହେଲାଣି ଭୋକ ହେଲାଣି ବୁଝିଲୁ ଦଉନ ଦେ ଜଲ୍ଦି ଓ ସାଙ୍ଗମାନେ ଭୋକ ଲାଗିଲେଣି ଭୋଜିରେ କ'ଣ ସନ୍ଧ୍ୟାବେଳେ ଖାଇଦେବା ବୋଧେ ଦେ ଖାଇବ ଦେ ସାଙ୍ଗମାନେ ସନ୍ଧ୍ୟାବେଳେ ବର୍ଷା ପାଗରେ ଟିକେ ସିଙ୍ଗଡ଼ା ଖିଆ ହେଲା ଗରମ ଫିଙ୍ଗା ତା ମଜା ହେଲା ବାବା ତମ ସାଇକେଲ ଚେନ୍ ଆଜି କେତେ ଥର ଖସିଲା ପନ୍ଦର ଥର ଖସିଲା ସେଠୁ କ'ଣ କଲ କ'ଣ କରିବି ସେମିତି ତାକୁ ଦେଇଛି ବିରକ୍ତ ହେଇ ଏ ଜାଣିଛ ନା ଛୋଟବେଳେ ଆମେ ତ କଣ୍ଟାପଡ଼ା ସ୍କୁଲ ଯାଉନି ସେତେବେଳେ କ'ଣ ସାଇକେଲ ପାଇଁ ଫେବୁଲ ଖସିଯାଏ ଆମକୁ ଯେଉଁ ନାଳରେ କ'ଣ କରୁନା ପାଣି ଦେଇ ବୁଡ଼େଇ ଦେବୁ ଉଠେଇବୁ ଫେବୁଲ ଧରିବୁ ଚାଲିବୁ ତମେ ସେଇଆ କରୁନି ପାଣିରେ ବୁଡ଼େଇ ଦେଇଥାନ୍ତ ସାଇକେଲ ଚାଉଳ ଗହମ ଲୋଡ଼ ନହେଲେ ବୁଡ଼େଇଥାନ୍ତ ବୁଡ଼େଇଥା ଆମେ ସେମିତି ବୁଡ଼େଇ ଦେବୁ ପାଣିରେ ସେଠୁ ଗଲା ଉଠେଇବୁ ଚାଲିବୁ ଫେବୁଲ ଧରିବୁ ବଢ଼ିଆରେ ଚାଲିବୁ ତମେ ସେଇଆ କଥାନ୍ତ ନା। ସାଙ୍ଗମାନେ ସନ୍ଧ୍ୟା ହେଇ ଆସିଲାଣି ବାହାରେ ବି ବର୍ଷା ବହୁତ ଜୋର ହେଉଛି ମୁଁ ଯାଉଛି ଭିଡ଼ିଓଟି ଏଡିଟିଂ କରିବି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋତେ ଏମିତି ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ ରହୁଛି ଜୟ ଜଗନ୍ନାଥ।